ଆଜିର ବିଜୁବାବୁ ଶୁଣ ଇଆଡ଼େ ଆଜିର ମିଟିଂ ଯାହା କରାଯାଉଛି ବୈଠକ କରାଯାଉଛି 24 ତାରିଖ ଦିନ କେନ୍ଦ୍ରର ବଡ଼ ବଡ଼ ନେତା ଆସୁଛନ୍ତି। ଆମର ଓଡ଼ିଶାର ପ୍ରଭାରୀ ହେଉଛି ବୀରେନ୍ଦ୍ର ସିଂ କାଡ଼ିଆନ ଏବଂ ତାଙ୍କ ସାଙ୍ଗରେ 7 ଜଣ ପ୍ରଭାରୀ ଆସୁଛନ୍ତି। କାହିଁକି ଏତେ ଜଣ ଆସୁଛନ୍ତି ମୁଁ କହିବି। ସଞ୍ଜୟ ସିଂ ସମସ୍ତେ ଜାଣିଛନ୍ତି, ପାର୍ଟିର ବଡ଼ ନେତା ଆମର ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ନିଜେ ଆସୁଛନ୍ତି ଆଉ 7 ଜଣ ଲିଡର 8 ଜଣ ଟୋଟାଲି ଆସୁଛନ୍ତି, 9 ଜଣ ଆସୁଛନ୍ତି। ଓଡ଼ିଶାକୁ କାହିଁକି ଆସୁଛନ୍ତି? ଏପର୍ଯ୍ୟନ୍ତ ଓଡ଼ିଶାରେ ଆମେ ସଂଗଠନ କରୁଥିଲୁ, ମିଟିଂ କରୁଥିଲୁ, ସବୁ ଚାଲିଥିଲା। ଦିଲ୍ଲୀର ଯେଉଁ ଅରବିନ୍ଦ କେଜରିୱାଲ ଯେ ରାଷ୍ଟ୍ରୀୟ ଆବାହକ କେଜରିୱାଲ ଫୋକସ୍ କରିନଥିଲେ ଏପର୍ଯ୍ୟନ୍ତ ଓଡ଼ିଶାରେ ତ ସଂଗଠନ ଚାଲୁ ନିଶିକାନ୍ତ ସାର୍ ଯିଏ ସଭାପତି ଅଛନ୍ତି ତାଙ୍କ ଦାୟିତ୍ୱରେ ଛାଡ଼ିଥିଲେ। ଏବେ ଡିସାଇଡ୍ ହେଲା ମଝିରେ ନିଶିକାନ୍ତ ମହାପାତ୍ର ଯିଏ ଆମର ସଭାପତି ସେ ଦିଲ୍ଲୀ ଗଲେ, କେଜରିୱାଲ ସାଙ୍ଗରେ ବୈଠକ କଲେ, ମିଡ଼ିଆରେ ଫଟୋ ବାହାରିଛି ଦେଖିଥିବେ। ବୈଠକ କଲା ପରେ ଏବେ ଦିଲ୍ଲୀ କେଜରିୱାଲ ଓଡ଼ିଶାକୁ ଫୋକସ୍ କରୁଛି। ସେଥିପାଇଁ 7-8 ଜଣ ନେତାଙ୍କୁ ପଠାଉଛି। 24 ତାରିଖ ଦିନ ବୈଠକ ହେବ, ପବ୍ଲିକ ମିଟିଂ ହେବ, ବଡ଼ ମିଟିଂ କରାଯିବ। ଯେଉଁ ମେନ୍ କି ମେମ୍ବର୍ସ ମାନେ ଯିଏ ପ୍ରତି ବିଧାନସଭାର 10 ଜଣ ଲେଖା ଡାକିଛନ୍ତି। ରାୟଗଡ଼ା 10, ଆମର ବିଷମଗଡ଼ 10, ଗୁରୁପୁର 10, 30 ଜଣ ମାତ୍ର ଯିବେ, ବେଶୀ ଲୋକ ଯିବେ ନାହିଁ। ଯେଉଁମାନେ ପାର୍ଟିରେ ଅଛନ୍ତି କିମ୍ବା ପାର୍ଟିରେ ଯେଉଁମାନେ ପାର୍ଟିକି ଭଲ ପାଉଛନ୍ତି, କାମ କରିନାହାନ୍ତି, ବସି ପଡ଼ିଛନ୍ତି, ସେମାନଙ୍କୁ ବି ଡାକିବା, ଆମେ ସମସ୍ତଙ୍କୁ ଡାକିବା। ଯେଉଁମାନେ ପାର୍ଟିରେ ଆସିବା କଥା ଆସିବେ। 24 ତାରିଖ ଦିନ କ'ଣ ବୈଠକ ହେବ? 4ଟି ଜୋନ୍ କରାଯିବ। ଏପଟେ ଆମର କୋରାପୁଟ ଗୋଟେ ଜୋନ୍, ବ୍ରହ୍ମପୁର ଗୋଟେ ଜୋନ୍, ସେପଟେ ଭୁବନେଶ୍ୱର କଟକ ଗୋଟେ ଜୋନ୍, ମୟୂରଭଞ୍ଜ ସେପଟେ ବଲାଙ୍ଗୀର ଗୋଟେ ଜୋନ୍। ସେମାନେ ଗୋଟେ ବଡ଼ ବଡ଼ ଅଫିସ୍ ଖୋଲିବେ ଗୋଟେ ଜୋନ୍ରେ। ମିଟିଂ ରାଲି ଗାଡ଼ି ଯାହା କେନ୍ଦ୍ର ଖର୍ଚ୍ଚ କରିବ। ବୁଝିପାରିଲ? ଅରବିନ୍ଦ କେଜରିୱାଲ ଫୋକସ୍ କରୁଛି 3 ମାସ ଟାଇମ୍ ଦେବ। 3 ମାସ ଯାକ ପୁରା ଟୋଟାଲ ଏରିଆରେ ସଂଗଠନ ଓଡ଼ିଶାରେ। ତାପରେ କେଜରିୱାଲ ବାରମ୍ବାର ଥରେ ନୁହଁ 5 ଥର ଆସିବ। ଯେମିତି ଗୁଜୁରାଟ ଯାଉଛି କେଜରିୱାଲ ଯେତେବେଳେ ବାରମ୍ବାର, ହରିୟାଣା ଯାଉଛି ବାରମ୍ବାର, ପଞ୍ଜାବ ତ ସରକାର ଅଛି, ଯୋଉଠି ବାରମ୍ବାର, ଗୁଜୁରାଟ ତ ବାରମ୍ବାର ଯାଉଛି। ସେଠି 5ଟା ଏମ୍ଏଲ୍ଏ ଆମର। ମନେ ରଖ ସମସ୍ତେ, ଆମ ପାର୍ଟି ବିଜେଡି ଭଳିଆ ଛୋଟ ପାର୍ଟି ନୁହଁ, ଆଞ୍ଚଳିକ ଦଳ ନୁହଁ। ଆମ ପାର୍ଟି ହେଉଛି ନ୍ୟାସନାଲ ଦଳ। ଦିଲ୍ଲୀରେ 3 ଥର ସରକାର ପରେ ଏବେ 22ଟା ଏମ୍ଏଲ୍ଏ ଅଛି, ପଞ୍ଜାବରେ ସରକାର ଅଛି, ଗୁଜୁରାଟରେ 5ଟା ଏମ୍ଏଲ୍ଏ ଅଛି। ଏବେ ଗୁଜୁରାଟରେ ଯେଉଁ ନିର୍ବାଚନ ହେଲା ପଞ୍ଚାୟତ ମ୍ୟୁନିସିପାଲିଟି 500 ଊର୍ଦ୍ଧ୍ୱ ଆମେ ଜିତିଛୁ। ଗୋଟିଏ ବିଧାନସଭାରେ 11 ଜିଲ୍ଲା ପରିଷଦ ଆମେ ନେଇଛୁ, ବିଜେପି 0 ଗୁଜୁରାଟ। କିନ୍ତୁ ମିଡ଼ିଆ ଏତେ ଦେଖାଉନି, ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। ଗୁଜୁରାଟରେ ଆମ ଆଦମୀ ପାର୍ଟି ପୁରା ମୂଷା ଭଳିଆ ଗାତ ଖୋଲି ସାରିଲାଣି, ସଂଗଠନ ଜୋରଦାର କଲାଣି। ଜାମ୍ମୁ କାଶ୍ମୀରରେ ଗୋଟେ ଏମ୍ଏଲ୍ଏ ଜିତିଛି, ଛତିଶଗଡ଼ ବିଳାସପୁର ଗୋଟେ ଏମ୍ଏଲ୍ଏ, ଗୋଆରେ 2ଟା ଏମ୍ଏଲ୍ଏ, ଉତ୍ତରପ୍ରଦେଶର କିଛି ପଞ୍ଚାୟତ, କିଛି କାଉନସିଲର, ଜିଲ୍ଲା ପରିଷଦ ସେଠି ବି ଜିତିଛି। ଓଡ଼ିଶାରେ ବର୍ତ୍ତମାନ ଆମେ ଜିତିନୁ, ସଂଗଠନ କରୁଛୁ। ଏବେ ସେମାନେ ଓଡ଼ିଶାକୁ ଫୋକସ୍ ଦେଉନଥିଲେ, ଏବେ ଓଡ଼ିଶାକୁ ଫୋକସ୍ ଦେବେ। 3 ମାସ ଜୋରଦାର ତାଙ୍କ ନେତାମାନେ ଆସିକି ସବୁ ଏରିଆ ରହିବେ, ଆମକୁ ଘୋଡ଼ା ଭଳିଆ ଦୌଡ଼େଇବେ। ଆମେ ସଂଗଠନ ହେଲା ପରେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ସବୁ ଜିଲ୍ଲା ପରିଷଦ, ସରପଞ୍ଚ, ୱାର୍ଡ ମେମ୍ବର ସବୁଆଡ଼େ ପ୍ରାର୍ଥୀ ଦିଆଯିବ। ଜିଲ୍ଲା ପରିଷଦ ଆମର ଭାବୁଛି ନ ଲଢ଼ିବେ, ପଞ୍ଚାୟତ ତ ସମର୍ଥନ ପ୍ରାର୍ଥୀ ସମର୍ଥିତ କରିବେ। ଜିଲ୍ଲା ପରିଷଦ ପାଇଁ ସମସ୍ତେ ରେଡି ହୁଅ। ସରପଞ୍ଚ ବି ଦେବା, ଜିଲ୍ଲା ପରିଷଦ, ମ୍ୟୁନିସିପାଲିଟି, କାଉନସିଲର, ଚେୟାରମ୍ୟାନ୍ ସବୁ ଓଡ଼ିଶାରେ ସବୁ ଲଢ଼ିବେ। ଦିଲ୍ଲୀ ଖାସ କରି ଅରବିନ୍ଦ କେଜରିୱାଲ ଏଠି ଆସିବେ ବାରମ୍ବାର ଓଡ଼ିଶାକୁ, ରାୟଗଡ଼ା ବି ଆସିପାରିବେ ହେଲା। ସବୁ ଏରିଆକୁ ଯିବେ, ଜୋରଦାର ଲଢ଼ିବେ ସେମାନେ। ସେଥିପାଇଁ ଆମେ 23ରେ ଯିବା, 24ରେ ମିଟିଂରେ ଆମର ସିଟିପି ମିଟିଂରେ ଆମ ସାଙ୍ଗରେ ନେତାମାନେ ବସିବେ, ସଞ୍ଜୟ ସିଂ ବସିବ, ଆମ ସାଙ୍ଗରେ କଥାବାର୍ତ୍ତା ହେବ। ରାୟଗଡ଼ାରେ କେଉଁଠି ଲଢ଼ିବା, କ'ଣ କରିବା, କ'ଣ ଅସୁବିଧା ହେଉଛି, ଆମେ କାହିଁକି ସମ୍ମିଳନ କରିପାରୁନୁ, ସେଠି ଆମେ କହିବା ଆଜ୍ଞା ଆମକୁ କ'ଣ ପ୍ରୋବ୍ଲେମ୍ ହେଉଛି। ମୁଁ ଜଣେ ଯିବି ମିଟିଂ, ଜଣେ ଯାଇ କହିଦେଲେ ହେବ ନାହିଁ। ମୁଁ ଚାହୁଁଛି ତୁମ 10 ଜଣ ନେତା ହୁଅ, ଜିତୁ ଭାଇ ହୁଅନ୍ତୁ, ବିଜୁ ହୁଅନ୍ତୁ, ସେ ମାନି ହଉ, ଏ ଭାଇମାନେ ସାଧୁ ହୁଅନ୍ତୁ, ସାଙ୍ଗନା ହଉ, 10 ଜଣ ସେଠି କହିବେ କ'ଣ ପାଇଁ ଏଠି ଆମର ସଂଗଠନ ହେଉନି, ଆମେ କାହିଁକି ଯାଇପାରୁନୁ, ଆମକୁ ଅସୁବିଧା କ'ଣ ହେଉଛି, ତାଙ୍କ ଆଗରେ ଆମେ ସେଠି କହିବା। ଏଇଥିରେ ମିଟିଂ ସରିଲା। ସୋସିଆଲ ମିଡ଼ିଆ, ସମସ୍ତେ ସୋସିଆଲ ମିଡ଼ିଆ ବିଷୟରେ ମୁଁ କହୁଛି। ଫେସବୁକ୍ ଟିକେ ବାହାର କର, ଦେଖ ମୋ ପେଜକୁ ଯାଅ, ଆମ ଆଦମୀ ପାର୍ଟି ପେଜ